ଜୁଆର ପାଣି ମାଡ଼ିବାରେ ବହୁତ ଗାଁ ଭିତରେ ପାଣି ପଶିଛି। ଆମେ ଯେଉଁ ଆକଳନ କରିଥିଲେ ପାଣିପାଗ ବିଭାଗ ଯାହା କହିଥିଲା ଯେ 4 ମିଟର ଆଷ୍ଟ୍ରୋନମିକାଲ ହାଇଟ୍ ଯେଉଁ ଟାଇଡ୍ ଅଛି ତାଠୁ 4 ମିଟରରୁ ଅଧିକ 4 ମିଟର ପାଖାପାଖି ପାଣି ଅଧିକ ଆସିବ। ଜୁଆର 4 ମିଟର ପାଣି ଜୁଆର ଆସିଛି ଏବଂ ତା ଫଳରେ ବାହାନଗା ରେମୁଣା ସଦର ଏବଂ ଆଉ କିଛି ଅଞ୍ଚଳରେ ମଧ୍ୟ ପାଣି ପଶିଛି। ଧାମରା ଏରିଆରେ ବି ମଧ୍ୟ ପାଣି ପଶିଛି ଯେଉଁଠି ଗାଁ ଭିତରେ ଏବେ ବି ପାଣି ଅଛି। ତେବେ ହାଇ ଟାଇଡ୍ ବର୍ତ୍ତମାନ ନାହିଁ, ଟିମ୍ ମାନେ କାମ କରୁଛନ୍ତି। କେତେ ଜାଗାରେ ଗାଁ ଲୋକମାନେ ବି ରାସ୍ତା ଗୋଟେ ଦୁଇଟା ଜାଗାରେ କାଟି ଦେଇଛନ୍ତି ପାଣି ଜଲ୍ଦି ନିଷ୍କାସନ ହେବା ପାଇଁ। ଆଉ ଅନ୍ୟ ଜାଗାରେ ଯେଉଁଠି ଏମ୍ବାକ୍ମେଣ୍ଟ ଅଛି ତାକୁ କେମିତି କ'ଣ କରାଯିବ ସେ ସମ୍ପର୍କରେ ଟେକ୍ନିକାଲ ଟିମ୍ ମାନେ ଯାଇକି ପହଞ୍ଚିକି ଦେଖୁଛନ୍ତି ବର୍ତ୍ତମାନ। ତେବେ ତା'ର ଫଳରେ କ'ଣ ଡ୍ୟାମେଜ୍ ହେଇଛି ତା'ର ଆସେସମେଣ୍ଟ ଆମେ ଆଗାମୀ ଦିନେ ଦୁଇ ଦିନ ଭିତରେ ଜାଣିପାରିବା। ଅଦରୱାଇଜ୍ ବାଇ ଆଣ୍ଡ ଲାର୍ଜ ବର୍ତ୍ତମାନ ରୋଡ଼ କ୍ଲିୟରାନ୍ସ ଆଣ୍ଡ ରିକ୍ୱାର୍ଡ଼ ରିଷ୍ଟୋରେସନ୍ ୱାର୍କ ଆମେ ଆରମ୍ଭ କରୁଛୁ। ଯେତେବେଳେ ଟେଲ୍ ଏଣ୍ଡ ଚାଲିଗଲା ପରେ ବର୍ତ୍ତମାନ ବାଲେଶ୍ୱରରେ ଆମେ ତାଙ୍କୁ ସତର୍କତାମୂଳକ ଭାବରେ କହିଥିଲୁ ଟିକିଏ ଦେଖିକି କରିବେ, ତେଣୁ ସେମାନେ ପ୍ରଥମ ଦଫା ପବନ ଗଲା ପରେ ସାଙ୍ଗେ ସାଙ୍ଗେ ଆମ ଟିମ୍ ବାହାରୁଥିଲେ ତାଙ୍କୁ ଆମେ ଟେଷ୍ଟ୍ରିଟ୍ କରିକି, କିନ୍ତୁ ୟା ଭିତରେ ସମସ୍ତେ ରିଷ୍ଟୋରେସନ୍ କାମ ଆରମ୍ଭ କରିଦେଲେ। ତେଣୁ ବର୍ତ୍ତମାନ ସେମାନେ ତାଙ୍କର ରାପିଡ଼୍ ଆସେସମେଣ୍ଟ କାମ ଆରମ୍ଭ କରିଦେଇଛନ୍ତି। ବୋଧହୁଏ ସନ୍ଧ୍ୟା 6ଟା ବେଳକୁ ଆମେ ଆପଣମାନଙ୍କୁ ଆଉ ଟିକିଏ ବିସ୍ତୃତ ଚିତ୍ର ତାରି ଉପରେ ଦେଇପାରିବୁ।